ଏକ ନିରାଳା ଜଙ୍ଗଲଟେ ଥିଲା, ଯୋଉଠି ଅନେକ ପଶୁ ପକ୍ଷୀ ବସବାସ କରୁଥିଲେ, ଖୁସିରେ ଜୀବନ ଯାପନ କରୁଥିଲେ, ହସ ଖୁସିରେ ଚଳି ଯାଉଥିଲେ। ଗଜରାଜ ନାମକ ଏକ ହାତୀ ଆସି ସମସ୍ତଙ୍କୁ କହିଲେ ଯେ ମୁଁ ଦେଖିଲି ଯେ ଜଣେ କାଠୁରିଆ ଆସିକି ଜଙ୍ଗଲକୁ କାଟିକି ସଫା କରୁଛି, ଜଙ୍ଗଲର ଅନେକ ଗଛକୁ ନଷ୍ଟ କରିଦଉଛି, ଅନେକ ଡାଳକୁ ନଷ୍ଟ କରିଦଉଛି, ଅନେକ ଜାଗାରେ ଅନେକ କାଠ ମଧ୍ୟ ପକାଇକି ରଖିଛି। ଆପଣମାନେ ବି ଦେଖିପାରିବେ, ଯାଇକି ଆପଣମାନଙ୍କୁ ମୁଁ ଦେଖେଇବି। ତାଙ୍କ ମଧ୍ୟରୁ କୁମ୍ଭୀରଟି ବାହାରିକି କହିଲା ଯେ ମୁଁ ତ କେବେ ଦେଖିନି ଏମିତି ଅବସ୍ଥା ହେବାର ଜଙ୍ଗଲ। ତାପରେ ସମସ୍ତେ କହିଲେ ଯେ ସିଂହରାଜ ଆପଣ କଣ ଦେଖିଛନ୍ତି କି ଯେ ଗଛକୁ କାଟୁଛନ୍ତି? ହଁ ମୁଁ ଦେଖିଛି, ମୁଁ ମନା ମଧ୍ୟ କରିଥିଲି ଯେ ଗଛ ହେଉଛି ଆମର ଏକ ଅମୂଲ୍ୟ ସମ୍ପଦ, ତାକୁ ନଷ୍ଟ କଲେ ଆମେ କେବେ ବଞ୍ଚିପାରିବା ନାହିଁ, ତେଣୁକି ଆମେ ଗଛ ଲଗାନ୍ତୁ ଏବଂ ଆମର ଜୀବନ ସଙ୍ଗେ ସଙ୍ଗେ ଆପଣଙ୍କ ଜୀବନ ମଧ୍ୟ ରକ୍ଷା କରନ୍ତୁ। ଏହା କହିଥିଲି ମୁଁ, କିନ୍ତୁ ସେ ମାନିଲାନି। ତେଣୁକରି ମୁଁ ବହୁତ ଜୋର ରାଗିଗଲି ଏବଂ ରାଗି ଯାଇ ତା ଉପରକୁ ମୁଁ ଜମ୍ପ କରିନେଲି। ଜମ୍ପ କରିକି ମୋର ଦୁଇ ପଞ୍ଜାରେ ମୁଁ ତାକୁ ଜାବୁଡ଼ିକି ଧରି ପକେଇଲି, ଧରିକି ତାକୁ ଝୁଣି ଝୁଣି ଖାଇଦେଲି। ମୁଁ ଯାହା କଲି କ'ଣ ଠିକ୍ କଲି? ଆପଣମାନେ ହିଁ କୁହନ୍ତୁ। ଗଛ ହିଁ ଆମର ସମ୍ପଦ କି ନାହିଁ? ତେଣୁକି ସମସ୍ତେ ଗୋଟେ ଗୋଟେ ଗଛ ଲଗାନ୍ତୁ।